ଲୋକଙ୍କ ପାଖରେ ସରୁ ଆହାର ଦରଦ ହଉଛି ଭାଇ, ଥିଲେ ଥାଉ ଯେତେ ତା ବିନା ସତେ ଖାଁ ଖାଁ ଲାଗେ ଘର, ଥିଲେ ଥାଉ ପଛେ ତା ବିନା ସତେ ଖାଁ ଖାଁ ଲାଗେ ଘର। ବିଶ୍ୱକର୍ମା ହାତେ ଗଢା ହେଇଥିବା ବରା ଦହୁଛି ଭାଇ, ବାଃ ବାଃ ବାଃ, ବରା ଦହୁଛି ଭାଇ। କୁବେର ଠାରୁ ବେଶୀ ସମ୍ପତ୍ତିକୁ ଗୋଡରେ ଆଡେଇ ଦେଇ, ଆହ କୁବେର ଠାରୁ ବେଶୀ ସମ୍ପତ୍ତି ଗୋଡରେ ଆଡେଇ ଦେଇ, ସେ କଠଉଟାକୁ ନୀତି ପୂଜିଲା ଭର କରୁଛି ଭାଇ, ସେ କଠଉଟାକୁ ନୀତି ପୂଜିଲା ଭର କରୁଛି। ବାପାର ମୁଣ୍ଡରୁ ଆକାଶ ଓହ୍ଲେଇ ମିଛ କାନ୍ଧେ ଟେକି ଧରେ, ଯୋଉମାନଙ୍କର ବଡ ଭାଇ ଅଛନ୍ତି ଆଉ ଏମିତି ବି ହେଇଛି ବଡ ନାହାନ୍ତି ବୋଲି ସେମାନେ ବଡ ହେଇଯାଇଛନ୍ତି, ଯୋଉମାନଙ୍କର ବଡ ନାହାନ୍ତି ବୋଲି ସେମାନେ ବି ବଡ ହେଇଯାଇଛନ୍ତି, ତାଙ୍କ ପାଇଁ ବି କବିତା। ବାପାର ମୁଣ୍ଡରୁ ଆକାଶ ଓହ୍ଲେଇ ନିଜ କାନ୍ଧରେ ଟେକି ଧରି, ଘର ସମ୍ଭାଳିବା ଶିଖିବା ପାଇଁ ଏବେ ବଳଦ ହଉଛି ଭାଇ, ଶିଖିବା ପାଇଁ ଏବେ ବଳଦ ହଉଛି ଭାଇ। ଏଇ ନେ ଯାଉଛି କେତେବେଳେ ଉଡ଼ିଯିବ, ଏଇ ନେ ଆସୁଛି ଏଇ ନେ ଉଠୁଛି କେତେବେଳେ ଉଡ଼ିଯିବ, ନିଶ୍ୱାସ ବୋଧେ ନେଇଛି ବଇନା ମିଆଦ ହଉଛି ଭାଇ, ନିଶ୍ୱାସ ବୋଧେ ନେଇଛି ବଇନା ମିଆଦ ହଉଛି ଭାଇ। ଜ୍ୱର ପାଟିରେ ଉଷୁମ କ୍ଷୀରର ସ୍ୱାଦ ହଉଛି ଭାଇ, ଜଖମ ପାଖରେ ସରୁ ଆହାର ଦରଦ।